ସଚ୍ଚା ଭକ୍ତି ପ୍ରକୃତିରେ କଣ? ଏଇଟା କଣ ଖାଲି ଗୋଟେ ଭାବନା, ନା କୌଣସି କର୍ତ୍ତବ୍ୟ, ନା ଆଉ କିଛି? ହୁଏତ ଏହି ପ୍ରଶ୍ନ ଆମ ସମସ୍ତଙ୍କ ମନରେ କେବେ ନା କେବେ ଆସିଥିବ। ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ କିଛି ପ୍ରାଚୀନ କାହାଣୀ ଭିତରକୁ ଯିବା। ଏହି କାହାଣୀଗୁଡ଼ିକ ଆମକୁ ଭକ୍ତିର ପ୍ରକୃତ ଅର୍ଥ ବୁଝାଇବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଏହି ଯାତ୍ରା ଆରମ୍ଭ କରିବା। କିନ୍ତୁ ଆଗକୁ ବଢ଼ିବା ଆଗରୁ ଗୋଟେ ମିନିଟ୍ ପାଇଁ ଭାବନ୍ତୁ। ନିଜ ବିଶ୍ୱାସ ପାଇଁ ଜଣେ କେତେ ଦୂର ଯାଇପାରେ? ନିଜର ନୀତି ନିୟମ ପାଇଁ କେଉଁ ସୀମା ପର୍ଯ୍ୟନ୍ତ ଦୃଢ଼ ରହିବା ଠିକ୍? ଏହି ପ୍ରଶ୍ନ ଉପରେ ହିଁ ଆମର ପ୍ରଥମ କାହାଣୀଟି ଆଧାରିତ। ଆମର ଏହି ଯାତ୍ରା ଆରମ୍ଭ ହେଉଛି ସନ୍ଥ ନାମଦେବଙ୍କ ଏକ କାହାଣୀରୁ। ସେ ନିଜର ଏକାଦଶୀ ବ୍ରତ ପାଇଁ ବହୁତ ପ୍ରସିଦ୍ଧ ଥିଲେ। ତାଙ୍କର ନିଷ୍ଠା ଏତେ ମଜବୁତ ଥିଲା ଯେ ସେ କେବଳ ନିଜେ ବ୍ରତ ପାଳନ କରୁନଥିଲେ, ବରଂ ଅନ୍ୟମାନଙ୍କୁ ବି ଏଥିପାଇଁ ପ୍ରେରିତ କରୁଥିଲେ। ହେଲେ ଦିନେ ତାଙ୍କର ଏହି ନିଷ୍ଠାର ଏକ ବହୁତ କଠିନ ପରୀକ୍ଷା ହେଲା। କଥାଟା ହେଉଛି ଏକାଦଶୀ ଦିନର। ହଠାତ୍ ଜଣେ ବହୁତ ଭୋକିଲା ଆଉ ଦୁର୍ବଳ ବ୍ରାହ୍ମଣ, ଯିଏକି ବାସ୍ତବରେ ଛଦ୍ମବେଶରେ ସ୍ୱୟଂ ଭଗବାନ ଥିଲେ, ତାଙ୍କ ଦ୍ୱାରେ ପହଞ୍ଚିଲେ ଆଉ କହିଲେ, ମୁଁ ବହୁତ ଭୋକିଲା ଅଛି, କେତେ ଦିନ ହେଲା ଚାଲି ଚାଲି ଆସିଛି, ଦୟାକରି ମୋତେ କିଛି ଖାଇବାକୁ ଦିଅ। ତାଙ୍କର ଅବସ୍ଥା ଏମିତି ଥିଲା ଯେମିତି ଲାଗୁଥିଲା ସତେ ଯେମିତି ତାଙ୍କର ପ୍ରାଣ ଚାଲିଯିବ। ନାମଦେବ ତାଙ୍କୁ ଦେଖିଲେ, ଆଦରର ସହ ବସାଇଲେ, କିନ୍ତୁ ନିଜ ବ୍ରତର ନିୟମରୁ ଟିକିଏ ବି ହଟିଲେନି। ସେ ବହୁତ ନମ୍ର ଭାବରେ କହିଲେ, ଆଜ୍ଞା, ଆଜି ହେଉଛି ଏକାଦଶୀ, ଏକ ପବିତ୍ର ଦିନ। ମୁଁ ଆପଣଙ୍କୁ ଅନ୍ନ ତ ଦେଇପାରିବିନି, ହେଲେ ଆପଣ ଚାହିଁଲେ କ୍ଷୀର, କଦଳୀ କିମ୍ବା ଅନ୍ୟ କିଛି ଫଳ ଖାଇପାରନ୍ତି। ହେଲେ ସେ ବ୍ରାହ୍ମଣ ଜଣକ ଜିଦ୍ ଧରିଲେ, ନା, ଅନ୍ନ ନ ମିଳିଲେ ମୋର ପ୍ରାଣ ଚାଲିଯିବ। ଆଉ ଏକଥା ଶୁଣି ନାମଦେବ କଣ ବିଚଳିତ ହେଲେ? ନା, ସେ ଏକଦମ ଶାନ୍ତ ଥିଲେ। ସେ କହିଲେ, ଏଇଟା ତ ଆହୁରି ଭଲ କଥା। ଏକାଦଶୀ ଭଳି ପବିତ୍ର ଦିନରେ ପ୍ରାଣ ଗଲେ ଆପଣ ସିଧା ବୈକୁଣ୍ଠ ଯିବେ। କିଛି ସମୟ ପରେ ସତକୁ ସତ ସେ ବ୍ରାହ୍ମଣ ଜଣକ ଅଚେତ ହୋଇ ତଳେ ପଡ଼ିଗଲେ। ସମସ୍ତେ ଭାବିଲେ ଯେ ସେ ମରିଗଲେ। ଏହା ଦେଖି ନାମଦେବଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ସେ ଭାବିଲେ ଯେ ତାଙ୍କ ପାଇଁ ଜଣେ ବ୍ରାହ୍ମଣଙ୍କର ମୃତ୍ୟୁ ହେଲା। ତେଣୁ ସେ କାଠ ସଂଗ୍ରହ କରି ଏକ ଚିତା ପ୍ରସ୍ତୁତ କଲେ। କିନ୍ତୁ କେବଳ ସେ ବ୍ରାହ୍ମଣଙ୍କ ପାଇଁ ନୁହେଁ, ନିଜ ପାଇଁ ମଧ୍ୟ। ସେ ତାଙ୍କ ସହ ନିଜେ ବି ଆତ୍ମଦାହ କରିବାକୁ ସ୍ଥିର କଲେ। ଠିକ୍ ଯେତେବେଳେ ନାମଦେବ ଚେତାରେ ବସିବାକୁ ଯାଉଛନ୍ତି, ସେହି ସମୟରେ ହିଁ ଚମତ୍କାର ହେଲା। ବ୍ରାହ୍ମଣ ରୂପରେ ଥିବା ଭଗବାନ ନିଜ ଅସଲ ରୂପରେ ପ୍ରକଟ ହେଲେ ଏବଂ ତାଙ୍କୁ କୁଣ୍ଢାଇ ପକାଇଲେ। ତେବେ ତାଙ୍କର ଏହି ପରୀକ୍ଷା ଆମକୁ ଭକ୍ତିର ଦୁଇଟି ଅଲଗା ଅଲଗା ରାସ୍ତା ବିଷୟରେ ଜଣାଏ। ଗୋଟିଏ ହେଉଛି ନିଷ୍ଠା, ଆଉ ଅନ୍ୟଟି ହେଉଛି କଟ୍ଟରପନ୍ଥ। ଦେଖନ୍ତୁ, ଏ ଦୁଇଟା ଭିତରେ ଫରକ ବୁଝିବା ବହୁତ ଜରୁରୀ। ନାମଦେବ ନିଷ୍ଠାବାନ ଥିଲେ, କିନ୍ତୁ କଟ୍ଟରପନ୍ଥୀ ନୁହେଁ। ତାଙ୍କର ନିଷ୍ଠା ନିଜ ପାଇଁ ଥିଲା, ଅନ୍ୟମାନଙ୍କ ଉପରେ ଜୋର ଜବରଦସ୍ତି ଲଦିବା ପାଇଁ ନୁହେଁ। ସେ ନମ୍ରତାର ସହ ଅନୁରୋଧ କରୁଥିଲେ। କିନ୍ତୁ କଟ୍ଟରପନ୍ଥୀ ହେଉଛି ଏହାର ଠିକ୍ ଉଲ୍ଟା। ଏଥିରେ କ୍ରୋଧ ଥାଏ, ଧମକ ଥାଏ, ଆଉ ନିଜ ବିଚାରକୁ ଅନ୍ୟ ଉପରେ ଜବରଦସ୍ତି ଲଦିବାର ଚେଷ୍ଟା ଥାଏ, ଯାହାକୁ ଏକ ମହାପାପ ବୋଲି କୁହାଯାଏ। ତେବେ ନାମଦେବଙ୍କ ପରି ବ୍ୟକ୍ତିଗତ ନିଷ୍ଠା ତା ଭକ୍ତିର ଗୋଟେ ଭାଗ ମାତ୍ର। ହେଲେ ପ୍ରକୃତ ଭକ୍ତି ହେଉଛି ଏକ ସମ୍ପର୍କ, ଯେଉଁଠି ଦୁଇପଟୁ ଆଦାନ ପ୍ରଦାନ ହୁଏ। ଆଉ ଏହି ସମ୍ପର୍କକୁ ଭଲ ଭାବେ ବୁଝିବା ପାଇଁ ଆମକୁ ରସ ଏବଂ ରାସ ଭିତରେ ଥିବା ଫରକ ଜାଣିବାକୁ ପଡ଼ିବ। ଏମିତି ଭାବନ୍ତୁ, ରସ ହେଉଛି ଆମର ରାସ୍ତା, ଭଗବାନଙ୍କୁ ପାଇବା ପାଇଁ ଆମର ନିଜର ଚେଷ୍ଟା। ଏହା ଆମର ଯାତ୍ରା। କିନ୍ତୁ ରାସ ହେଉଛି ଆମର ପହଞ୍ଚିବା ଜାଗା, ଆମର ଲକ୍ଷ୍ୟ। ଏହା ସେତେବେଳେ ହୁଏ ଯେତେବେଳେ ଆମ ଚେଷ୍ଟା ଦେଖି ସ୍ୱୟଂ ଭଗବାନ ଆମ ଆଡ଼କୁ ଆସନ୍ତି। ଏହା ହେଉଛି ତାଙ୍କର କୃପା, ଯାହା ଆମ ଯାତ୍ରାକୁ ସମ୍ପୂର୍ଣ୍ଣ କରେ। ଏ ରାସକୁ ବୁଝିବା ପାଇଁ ଗୋଟେ ବହୁତ ସୁନ୍ଦର ଛୋଟ କାହାଣୀ ଅଛି କୃଷ୍ଣଦାସଙ୍କର। ଥରେ କୃଷ୍ଣଦାସ ନିଜ ଠାକୁରଙ୍କ ପାଇଁ ସେହି ଋତୁର ପ୍ରଥମ ତରଭୁଜ କିଣିଲେ। ହେଲେ ମନ୍ଦିର ଯିବା ବାଟରେ ସେଇଟା ଚୋରି ହୋଇଗଲା। ଭଗ୍ନ ହୃଦୟରେ ସେ ଯେତେବେଳେ ମନ୍ଦିର ଗଲେ, ଦେଖିଲେ ଯେ ସ୍ୱୟଂ ଠାକୁର ଆଉ ରାଧାରାଣୀ ସେହି ତରଭୁଜ ଖଣ୍ଡ ସହ ଖେଳୁଛନ୍ତି। ମାନେ ଭାବନ୍ତୁ, ଭକ୍ତ ଭୋଗ ଲଗେଇବା ଆଗରୁ ହିଁ ଭଗବାନ ତାର ଭାବନାକୁ ସ୍ୱୀକାର କରିସାରିଥିଲେ। ଭକ୍ତର ପ୍ରୟାସ ମାନେ ରାସ ଦେଖି ଭଗବାନଙ୍କର ଏହି କୃପା ମାନେ ରାସି ପ୍ରକୃତ ସମ୍ପର୍କ। ଆଉ ଯଦି ରାସର ସବୁଠୁ ବଡ଼, ସବୁଠୁ ଭବ୍ୟ ଉଦାହରଣ ବିଷୟରେ କଥା ହେବା, ତାହେଲେ ମନକୁ ଆସେ ରାସଲୀଳା। ଏଇଟା ଖାଲି ଗୋଟେ ନାଚ ନୁହେଁ, ବରଂ ଏହା ଈଶ୍ୱରୀୟ ପ୍ରେମର ସବୁଠାରୁ ଗଭୀର ଅଭିବ୍ୟକ୍ତି। ହେଲେ ଏ ରାସଲୀଳାରେ ଯେଉଁ ଗୋପୀମାନେ ଥିଲେ, ସେମାନେ ପ୍ରକୃତରେ କିଏ? କଥାଟାକୁ ଟିକେ ଗଭୀର ଭାବେ ବୁଝିବାକୁ ପଡ଼ିବ। ସେମାନେ କେବଳ ସାଧାରଣ ଯୁବତୀ ନଥିଲେ,
ସେମାନେ ପୂର୍ବଜନ୍ମର ମହାନ ସନ୍ଥ ଥିଲେ ଯେଉଁମାନେ ଯୁଗ ଯୁଗ ଧରି ଭଗବାନଙ୍କୁ ଭଜୁଥିଲେ। ସେମାନଙ୍କର ବୟସ 6 ବର୍ଷରୁ ଆରମ୍ଭ କରି 130 ବର୍ଷ ପର୍ଯ୍ୟନ୍ତ ଥିଲା। ସେମାନେ ପ୍ରତ୍ୟେକ ଆତ୍ମାର ପ୍ରତୀକ ଥିଲେ ଯିଏ ପରମାତ୍ମାଙ୍କ ସହ ମିଶିବା ପାଇଁ ବ୍ୟାକୁଳ ଥିଲା। କଳ୍ପନା କରନ୍ତୁ ସେହି ଶରତ ପୂର୍ଣ୍ଣିମାର ରାତି। ଶ୍ରୀକୃଷ୍ଣ ଏକ ଏମିତି ଲୀଳା କଲେ ଯେ ସେ ଏକା ସାଙ୍ଗରେ ଅନେକ ରୂପ ଧାରଣ କରି ପ୍ରତ୍ୟେକ ଗୋପୀଙ୍କ ସହ ନୃତ୍ୟ କରୁଥିଲେ। ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଗୋପୀ ଏହା ଅନୁଭବ କରୁଥିଲେ ଯେ ଭଗବାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ କେବଳ ତାଙ୍କ ଉପରେ ହିଁ ଅଛି। କିନ୍ତୁ ଏହି ଦିବ୍ୟ ଆନନ୍ଦ ଭିତରେ ଗୋପୀମାନଙ୍କ ମନରେ ଏକ ସୂକ୍ଷ୍ମ ଅଭିମାନ ପଶିଆସିଲା। ସେମାନେ ନିଜ ଭିତରେ ଭାବିବାକୁ ଲାଗିଲେ, ଦେଖ, ସ୍ୱୟଂ ତ୍ରିଭୁବନ ସୁନ୍ଦର ଶ୍ରୀକୃଷ୍ଣ ଆମ ପ୍ରେମରେ ମୋହିତ ହୋଇଯାଇଛନ୍ତି। ଆମେ ତାଙ୍କୁ ନିଜ ପ୍ରେମରେ ବାନ୍ଧି ରଖିଛୁ। ଆଉ ଯେଉଁ ମୁହୂର୍ତ୍ତରେ ସେମାନଙ୍କ ମନରେ ଏହି ଗର୍ବ ଆସିଲା, ସେହି ମୁହୂର୍ତ୍ତରେ ହିଁ ଶ୍ରୀକୃଷ୍ଣ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ସବୁକିଛି ହଠାତ୍ ଶୂନ୍ୟ ହୋଇଗଲା। ତାଙ୍କର ସେହି ଛୋଟ ଗର୍ବ ହିଁ ତାଙ୍କୁ ଭଗବାନଙ୍କଠାରୁ ଅଲଗା କରିଦେଲା। ତେବେ ଏହି କାହାଣୀର ଶେଷ ଆମକୁ କ'ଣ ଶିଖାଏ? ଏଇଠି ହିଁ ଲୁଚି ରହିଛି ସଚ୍ଚା ଭକ୍ତିର ଅସଲି ସାର, ଯାହା ଆମର ମୂଳ ପ୍ରଶ୍ନର ଉତ୍ତର ଦିଏ। ଶିକ୍ଷାଟା ବହୁତ ସିଧାସଳଖ। ଅଭିମାନ ହିଁ ଦୂରତା ବଢ଼ାଏ। ଆଉ ଯେତେବେଳେ ଗୋପୀମାନେ ନିଜର ଗର୍ବ ଛାଡ଼ି ପୂରାପୂରି ନମ୍ର ହୋଇ ବିଳାପ କଲେ, ସେତେବେଳେ ଯାଇ ଶ୍ରୀକୃଷ୍ଣ ପୁଣିଥରେ ଫେରିଆସିଲେ। ଏହାର ଅର୍ଥ ହେଉଛି ନମ୍ରତା ହିଁ ଭଗବାନଙ୍କୁ ଆମ ପାଖକୁ ଡାକି ଆଣେ ଏବଂ ସବୁଦିନ ପାଇଁ ରଖେ। ତେବେ ଆସନ୍ତୁ ସବୁ କାହାଣୀକୁ ଏକାଠି କରି ଦେଖିବା। ସଚ୍ଚା ଭକ୍ତିର ଅସଲି ମାନେ କ'ଣ? 3ଟା ମୁଖ୍ୟ କଥା ସାମ୍ନାକୁ ଆସୁଛି। ପ୍ରଥମ, ଭକ୍ତି ନିଷ୍ଠାପୂର୍ଣ୍ଣ ହେବା ଦରକାର, କିନ୍ତୁ ନମ୍ର ଭାବରେ, କୌଣସି ଜୋର ଜବରଦସ୍ତି ନୁହେଁ। ଦ୍ୱିତୀୟ, ଏହା ଏକ ଦୁଇପାଖିଆ ସମ୍ପର୍କ, ଯୋଉଠି ଆମ ଚେଷ୍ଟା ସହ ଭଗବାନଙ୍କ କୃପା ମଧ୍ୟ ମିଶିଥାଏ। ଆଉ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ଗର୍ବ ଅଭିମାନରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ନମ୍ର ହେବାକୁ ପଡ଼ିବ। ଏସବୁ ପ୍ରାଚୀନ କଥା ଆମର ଆଜିର ଜୀବନ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଆମେ ଆମ ନିଜ ଜୀବନରେ, ଆମ ବିଶ୍ୱାସରେ ଏକ ସୁସ୍ଥ ପ୍ରତିବଦ୍ଧତା ଏବଂ ଏକ କ୍ଷତିକାରକ କଟରପନ୍ଥ ଭିତରେ ଥିବା ସେହି ସୂକ୍ଷ୍ମ ରେଖାକୁ କେମିତି ଚିହ୍ନିବା? ବୋଧହୁଏ ଏହି ରେଖାକୁ ଚିହ୍ନିପାରିବା ହିଁ ଆଜିର ସମୟର ସବୁଠାରୁ ବଡ଼ ଆଧ୍ୟାତ୍ମିକ ଆହ୍ୱାନ।